ବାବା ଉଦୟନାଥଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ପାର୍କର ମଜା ନେଉଛନ୍ତି ଦର୍ଶକ ଓ ଛୋଟ ଛୋଟ ଛୁଆ ଶେରଗଡ଼ ନିକଟସ୍ଥ କରଡ଼ାକଣାଠାରେ ବାବା ଉଦୟନାଥଙ୍କ ପୀଠ ଧାର୍ମିକ ମାସ କାର୍ତ୍ତିକର ତୃତୀୟ ସୋମବାରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ସମସ୍ତ ଭକ୍ତ ଭୋଜି ଭାତର ମଜା ସହ ପାର୍କର ମଜା ଉଠାଇ ଭକ୍ତମାନେ ଗହଳି ହୋଇଛନ୍ତି ଏହି ପୀଠ ଶେରଗଡ଼ର ପ୍ରମୁଖ ପୀଠ ରୂପେ ଅନ୍ୟତମ ଏହି ପୀଠ ସହ ବହୁ ଐତିହାସିକ ତଥ୍ୟ ଜଡ଼ିତ ଥିବାବେଳେ ସୂଚନା ମିଳିଛି ପବିତ୍ର ସୋମବାର ଅବସରରେ ଏଠାରେ ପ୍ରବଳ ଜନସମାଗମ ସହିତ ଏଠାରେ ନିର୍ମାଣ ହୋଇଥିବା ସୁନ୍ଦର ପାର୍କ ଦେଖିବାକୁ ମଧ୍ୟ ପ୍ରବଳ ଭିଡ଼ ହୋଇଥାନ୍ତି ଆଖପାଖ ପ୍ରାୟ ପଚାଶ ଖଣ୍ଡ ଗ୍ରାମର ଲୋକ ଏଠାକୁ ଆସୁଥିବା ଅନୁମାନ କରାଯାଇଛି ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ ଜିଲ୍ଲା ଖବର ବରିଷ୍ଠ କଳାକାର ମହାସଂଘର ପ୍ରସ୍ତୁତି ବୈଠକ କଳା ଓ କଳାକାର ହିତୈଶୀ ମହାମଞ୍ଚ ଦକ୍ଷିଣ ଓଡ଼ିଶା ବରିଷ୍ଠ କଳାକାର ମହାସଂଘର ବାର୍ଷିକ ଉତ୍ସବ ପରିପ୍ରେକ୍ଷୀରେ ସ୍ଥାନୀୟ ସୁବାରହ ଛକସ୍ଥିତ ଶ୍ରୀଜଗନ୍ନାଥ ଚିତ୍ରାଳୟ ପରିସରରେ ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ସଂଘର କାର୍ଯ୍ୟକାରୀ ସଭାପତି ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି ମହାସଂଘ ମହାସଚିବ ସୁଭାଷ ଚନ୍ଦ୍ର ସାହୁ ରୋଶନ୍ ତାଙ୍କ ସ୍ୱାଗତ ଭାଷଣରେ ରାଜନୈତିକ ଧର୍ମଘଟ ହେତୁ ଚଳିତ ମାସ ବାର ପରିବର୍ତ୍ତେ ଚଉଦ ତାରିଖରେ ସ୍ଥାନୀୟ ଗିରି ମାର୍କେଟ ଛକସ୍ଥିତ ପ୍ରକାଶମ ହଲ୍ଠାରେ ମହାସଂଘ ବାର୍ଷିକ ଉତ୍ସବ ପାଳିତ କରିଥିବା କଥା ସୂଚନା ଦେବା ସହ ଉତ୍ସବ ପାଳନର ଚୂଡ଼ାନ୍ତ ରୂପରେଖ ବର୍ଣ୍ଣନା କରିଥିଲେ ଲୋକପ୍ରିୟତା ଘେନି ମହାସଂଘର ବ୍ୟାପକତା ଦୃଷ୍ଟିରୁ ଆଞ୍ଚଳିକ ପରିବର୍ତ୍ତେ ରାଜ୍ୟସ୍ତରୀୟ ରୂପାନ୍ତର ଜିଲ୍ଲା ସଂଘର ମହିଳା ଶାଖା ଗଠନ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ସଙ୍ଗୀତ ମହାବିଦ୍ୟାଳୟ ପ୍ରତିଷ୍ଠା ପ୍ରତିଭାଧର କଳାକାରଙ୍କୁ ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା କଳା ଓ କଳାକାର ହିତେଇଶୀ ଦାବି ଉପସ୍ଥାପନା ସହିତ ଲୋକନୃତ୍ୟ ପାଲା ଓ ଭାରତ ଲୀଳା ପରିବେଷଣ ସଂକ୍ରାନ୍ତରେ ବୈଠକର ନିଷ୍ପତ୍ତି ନିଆଗଲା ସର୍ବଶ୍ରୀ ସୁଭାଷଚନ୍ଦ୍ର ସାହୁ ମାମା ନାଟ୍ୟ ସୂର୍ଯ୍ୟ ଦେବେନ୍ଦ୍ର ପ୍ରସାଦ ଶର୍ମା ଟି ତାରିଣୀ ରାଓ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ କିଶୋର କାପୁର ପ୍ରଫୁଲ୍ଲ ଚନ୍ଦ୍ର ନାୟକ ନୀଳମାଧବ ଜେନା ବନ୍ଦନାନନ୍ଦ ପ୍ରମୁଖ ବହୁ ସଦସ୍ୟ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ ପରିଶେଷରେ ଚଳଚ୍ଚିତ୍ର ଅଭିନେତ୍ରୀ ଗୀତା ସ୍ୱାଇଁ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ ব্ৰহ্মপুৰৰ কুৰ্ণমিশ্ৰিপোৰ্ট জিলা খবৰ